2014 ମସିହାରେ ଯଜ୍ଞ ହେଇଥିଲା ଏଠି। ମୁଁ ସିଂହାସନ ଠାକୁରଙ୍କୁ ନେଲି, ଯଜ୍ଞଶାଳା ଭିତରୁ ନେଲି, ତାଙ୍କୁ ରଖିଦେଇକି ଆସିଲି ଅଳଙ୍କାର ପାଇଁ। ଅଳଙ୍କାର ପାଇଁ ନେଇଗଲି, ଅଳଙ୍କାର ନେଇକି ସେଠି ଯଜ୍ଞଶାଳା ଭିତରେ ଥୋଇଲି। ରୋଷେଇଆ ଭାଇନା କହିଲେ, ଭାଇନା ଗାଁକୁ ଗାମୁଛା ଦେଇଛ, କୂଅ ପାଣି ଦଳ ହେଇଛି, ଛଣା ହେବ, ବନ୍ଧୁମାନ ପାଇଁ ଜଳଖିଆ ତିଆରି ହେବ। ସେଥିରୁ ମୁଁ ଅଳଙ୍କାର ସେଠି ଥୋଇକି ଆସିଲି, ତାଙ୍କୁ ଗାମୁଛା ଦେଲି। ମନ୍ଦିରରେ ପତାକା ନାହିଁ, ପତାକା ଚଢ଼ିକି ଗଲି, ଗଲି ଦେଖିଲ ଜିନିଷ ଆଉ ନାହିଁ, ଜିନିଷ ନାହିଁ, ବହୁତ ଖୋଜି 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 ରହିଲି। ମୋତେ କହିଲା ମନ୍ଦିର ଭିତରେ, ମୁଁ ଆଣିଲି ମନ୍ଦିର ଭିତରେ ନାହିଁ, ମୁଁ ମନ୍ଦିର ଭିତରେ ନିଜେ ଆଣୁଛି, ଆଉ ଯୋଗେଶ୍ୱର ରଖିଲି, ଆଉ ଆଉ ମନ୍ଦିର କେଉଁଟା ହେଲା ନା ତୁମେ ମନେ ପକା। ମୁଁ କହିଲି ନାହିଁ, ମୋ ମନ ଠିକ୍ ଅଛି, ମୁଁ କେଉଁଠି ରଖିନି, ମୁଁ ଯୋଗେଶ୍ୱରକୁ ଆସିଛି, ଜିନିଷ ରଖିଛି ନା। ତୁମ ସନ୍ଦ କାହାକୁ ଅଛି କୁହ। ମୁଁ ସନ୍ଦ କାହାକୁ ନାହିଁ, ମୋର ନା ବ୍ରାହ୍ମଣମାନଙ୍କ ଉପରେ ଯେଉଁ ପଣ୍ଡିତମାନେ ସବୁ ଆସିଛନ୍ତି ଏଠି ପଶ୍ଚିମକୁ, ଚାରି ଦିନ କାଳେ ଏଠି ଆମର ଯଜ୍ଞ ହେଲା ନା, ପଣ୍ଡିତମାନଙ୍କ ଉପରେ ତୁମର ଡାଉଟ୍ ଅଛି? ମୁଁ ନାହିଁ, ପଣ୍ଡିତମାନଙ୍କ ଉପରେ ମୋର ଡାଉଟ୍ ନାହିଁ। ଚାଳ ହେଉଥିଲା, ଏଇ ବର୍ଷ ଛତ ପଇଲା, କିଏ ଗୋଡ଼ି, କିଏ ସିମେଣ୍ଟ, କିଏ ଛଡ଼, କିଏ ପଇସା, ଏସବୁ ସବୁ ଦେଇକି ବସିଲେ ଠାକୁର ଠାକୁରଙ୍କର ଜିନିଷ ଚୋରି ହେଇଥିଲା ମିଳିବ ବୋଲି। ଆଚ୍ଛା, ଯେଉଁ 2000 ଯେଉଁ ଗଲା, 2014 ଜିନିଷ ଗଲା, 2023 ଜିନିଷ, ସେ ଜିନିଷ ଆଣିକି ଏହା ସେ ଯେଉଁ ଦେବବାବୁ ଆମର ଗାଁର ମୁରବୀ, ସେ ବର୍ଷ ସେ ବୁଝୁଥିଲେ, ସେ ଡାଇରେକ୍ଟ ମୋତେ ଦେବାକୁ ଆସିଲାଣି, କି ମୋତେ ଦେଇନି, ମୋତେ ଦେଇଥିଲେ ମୁଁ ତା ନାଁ କେସ୍ କରିଥାନ୍ତି କି କ'ଣ କରିଥାନ୍ତି। ସେ ମୋତେ ନଦେଇ ସେ ଦେବବାବୁଙ୍କ ଦେବାଇଙ୍କ ଘର ଅଛନ୍ତି ଚଉରାମଳେ, ସେ ଥୋଇ ଦେଇଗଲେ। ଥୋଇ ସେଥିରେ କ'ଣ ଲେଖା ଅଛି ଯେ ପ୍ରାଇସ୍ ଦେବା ପାଇଁ ଭାଇନାଙ୍କୁ ଦିଆଦେବ 100 ଟଙ୍କା, ଦକ୍ଷିଣ ଦେଇଦେବ 200 ଟଙ୍କା, ଆଉ ଭାଇନାଙ୍କୁ ଦେବ ତୁମ ରାଧାକୃଷ୍ଣ ଜିନିଷ, ତୁମ ରାଧାକୃଷ୍ଣ ଦେଇଦେବ। ମୁଁ ବହୁତ ପନିସମେଣ୍ଟ ପାଇଛି, ଆଉ ଠାକୁରଙ୍କର ବିଶେଷ ପ୍ରକାର ମହିମା, ଆଉ ମୋର ବହୁତ କ୍ଷତିଗ୍ରସ୍ତ ହେଇଛି, ଆଉ ସମ୍ଭାଳି ପାରିନି, ସେଥିପାଇଁ ଫେରାଇଥିଲି। ମୁଁ ଫେରାଇଥିଲି।